ନଭେମ୍ବର 2017 ଅଚାନକ ଦ୍ୱିତୀୟ କୋଣାର୍କକୁ ନେଇ ସାରା ଦେଶରେ ଆରମ୍ଭ ହୋଇଥିଲା ଚର୍ଚ୍ଚା। ପ୍ରଖ୍ୟାତ ଓଡ଼ିଆ ସ୍ଥପତି ଦ୍ୱିତୀୟ ସୂର୍ଯ୍ୟମନ୍ଦିର ନିର୍ମାଣ କରିବେ ବୋଲି ଘୋଷଣା କରିବା ସାରା ଦେଶରେ ଚର୍ଚ୍ଚିତ ହୋଇଥିଲା। ଏପରି ଦୁର୍ବାର ସ୍ୱପ୍ନ ଦେଖିଥିବା ସ୍ଥପତି ଅନ୍ୟ କେହି ନଥିଲେ ପଦ୍ମ ବିଭୂଷଣ ରଘୁନାଥ ମହାପାତ୍ର। ତ୍ରୟୋଦଶ ଶତାବ୍ଦୀରେ ନିର୍ମିତ କୋଣାର୍କ ସୂର୍ଯ୍ୟମନ୍ଦିରର ସ୍ଥାପତ୍ୟ ଓ କଳା ନୈପୁଣ୍ୟରେ ପୁଣି ବିଶ୍ୱକୁ ଉଦ୍ଭାସିତ କରିବା ଥିଲା ତାଙ୍କର ଅସଲ ଉଦ୍ଦେଶ୍ୟ। ହେଲେ କୋଣାର୍କ ପରି ତାଙ୍କ ଦ୍ୱିତୀୟ କୋଣାର୍କର ସ୍ୱପ୍ନ ମଧ୍ୟ ଅଧୁରା ରହିଗଲା। COVID-19ରେ ଆକ୍ରାନ୍ତ 78 ବୟସରେ ଭୁବନେଶ୍ୱରସ୍ଥିତ ଆୟୁର୍ବିଜ୍ଞାନ ସଂସ୍ଥାନ ଏମ୍ସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାହା ରାଜ୍ୟର ଶିଳ୍ପୀକୁଳକୁ ଏକ ଶକ୍ତ ଧକ୍କା ସାବ୍ୟସ୍ତ ହୋଇଛି। 24 ମାର୍ଚ୍ଚ 1943 ପୁରୀ ପଥୁରିଆ ସାହିରେ ସ୍ଥପତି ଦାମୋଦର ମହାପାତ୍ର ଓ ଶକୁନ୍ତଳା ମହାପାତ୍ରଙ୍କ କୋଳମଣ୍ଡନ କରିଥିଲେ ଏହି ଜନ୍ମଜାତ ସ୍ଥପତି। ଶ୍ରଦ୍ଧାରେ ପିତାମାତା ନାମ ରଖିଥିଲେ ରଘୁନାଥ, ଯାହାଙ୍କୁ ସାରା ବିଶ୍ୱ ଆଜି ବିଶିଷ୍ଟ ସ୍ଥପତି ରଘୁନାଥ ମହାପାତ୍ର ଭାବେ ଜାଣିଛି। ତୁଳସୀ ଦୁଇ ପତ୍ରରୁ ବାସେ ଉକ୍ତିଟି ପରି ଖୁବ୍ କମ୍ ବୟସରୁ ନିହାଣ ମୁନରେ ପଥରକୁ ରୂପ ଦେବାରେ ଲାଗିଲେ। କଳାରେ ବିଭୋର ସ୍ଥପତିଙ୍କ ପ୍ରାଥମିକ ଶିକ୍ଷା ମଧ୍ୟ ସମାପ୍ତ ହୋଇପାରିନଥିଲା। ପଥରରେ ଜୀବନ ଫୁଙ୍କିବାରେ ପାଲଟିଥିଲେ ଉସ୍ତାଦ। ମାତ୍ର 22 ବର୍ଷ ବୟସରେ 1964 ତାଙ୍କୁ ରାଷ୍ଟ୍ରୀୟ ସ୍ଥାପତ୍ୟ କଳା ସମ୍ମାନରେ ସମ୍ମାନିତ କରାଯାଇଥିଲା। ପଛକୁ ଫେରି ଚାହିଁବାକୁ ରଘୁନାଥ ଫୁରସତ ମିଳିନଥିଲା। ଅନନ୍ୟ କଳା ପ୍ରତିଭା ଲାଗି 1976 ତାଙ୍କୁ ଭାରତ ସରକାର ପ୍ରଥମ ଥର ଶୀର୍ଷ ନାଗରିକ ସମ୍ମାନ ପଦ୍ମଶ୍ରୀରେ ସମ୍ବର୍ଦ୍ଧିତ କରିଥିଲେ। 2001 ତାଙ୍କୁ ପଦ୍ମ ବିଭୂଷଣ ଓ 2013 ପଦ୍ମ ପୁରସ୍କାରର ଶୀର୍ଷ ସମ୍ମାନ ପଦ୍ମ ବିଭୂଷଣରେ ରାଷ୍ଟ୍ରପତି ରଘୁନାଥଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ପଦ୍ମ ସମ୍ମାନର 3ଟି ଯାକ ପୁରସ୍କାରରେ ସମ୍ବର୍ଦ୍ଧିତ ହେବାରେ ରଘୁନାଥ ମହାପାତ୍ର ଥିଲେ ଏକମାତ୍ର ଓଡ଼ିଆ। ରଘୁନାଥ ମହାପାତ୍ର କେବଳ ପଥରର ଯାଦୁକର ନଥିଲେ, ମନ୍ଦିରମାନଙ୍କର ବାସ୍ତୁକଳାରେ ପାରମ୍ପରିକ ମୂର୍ତ୍ତିକଳାରେ ଥିଲା ତାଙ୍କର ଅଗାଧ ଜ୍ଞାନ ଓ ଅଭିଜ୍ଞତା ତାଙ୍କୁ ପଥର କାରୁକାର୍ଯ୍ୟ ଲାଗି ପ୍ରାଧିକୃତ କରିଥିଲା। ତାଙ୍କର ସର୍ବଶ୍ରେଷ୍ଠ କୃତି ମଧ୍ୟରେ ଦିଲ୍ଲୀ ସଂସଦ ଭବନ, ସେଣ୍ଟ୍ରାଲ ହଲ୍ରେ ସ୍ଥାପିତ 6 ଫୁଟ ଉଚ୍ଚତାର ସ୍ୟାଣ୍ଡଷ୍ଟୋନ୍ରେ ନିର୍ମିତ ସୂର୍ଯ୍ୟଙ୍କ ମୂର୍ତ୍ତି, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଢୋଲପୁରୀ ପଥରରେ ନିର୍ମିତ ଦୀପ, କୋଲକାତା ପାର୍କ ଷ୍ଟ୍ରିଟ୍ ସାଜସଜ୍ଜାରେ କେନ୍ଦ୍ରୀୟ ସର୍କଲ ଓ ସ୍ତମ୍ଭ, ହରିୟାଣା ସୁରଜକୁଣ୍ଡରେ ଲାଲ ବଲୁଆ ପଥରରେ ନିର୍ମିତ 15 ଫୁଟ ଉଚ୍ଚର ମୁକ୍ତେଶ୍ୱର ଦ୍ୱାର ଅନ୍ୟତମ। କେବଳ ଦେଶରେ ନୁହେଁ, ବିଦେଶରେ ମଧ୍ୟ ତାଙ୍କ ନିର୍ମିତ କଳାକୃତି ପର୍ଯ୍ୟଟକଙ୍କ ଧ୍ୟାନ ସର୍ବଦା ଆକର୍ଷିତ କରିଆସିଛି। ଏଥିରେ ପ୍ୟାରିସ୍ ବୁଦ୍ଧ ମନ୍ଦିରରେ ତାଙ୍କ ହାତ ତିଆରି ବୁଦ୍ଧଙ୍କ କାଷ୍ଠମୂର୍ତ୍ତି ତାଙ୍କୁ ସ୍ଥାପତ୍ୟ କଳାରେ ଅମର କରିଛି। ରଘୁନାଥ ତାଙ୍କ ଜନ୍ମସ୍ଥାନ ପୁରୀରେ ବିଶ୍ୱପ୍ରସିଦ୍ଧ ଜଗନ୍ନାଥ ମନ୍ଦିର ସଂରକ୍ଷଣ ଦିଗରେ ମଧ୍ୟ ଅନେକ କାର୍ଯ୍ୟ କରିଛନ୍ତି। କେବଳ ସ୍ଥାପତ୍ୟ କଳା ନୁହେଁ, ରଘୁନାଥଙ୍କୁ 1963 ଓଡ଼ିଶା ସରକାର ତାଙ୍କୁ ହସ୍ତଶିଳ୍ପ ପ୍ରଶିକ୍ଷଣ ଓ ଡିଜାଇନିଂ କେନ୍ଦ୍ରର ବରିଷ୍ଠ ପ୍ରଶିକ୍ଷକ ଓ ଅଧୀକ୍ଷକ ଭାବେ ନିଯୁକ୍ତ କରିଥିଲେ, ଯେଉଁ ପଦକୁ ସେ ରାଜ୍ୟର ସ୍ଥାପତ୍ୟ କଳା ବିକାଶରେ ଅଭିଯୋଗ କରିଥିଲେ। 2000 ରଘୁନାଥ ମହାପାତ୍ରଙ୍କୁ ଭାରତ ସରକାରଙ୍କ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ସାଂସ୍କୃତିକ ପରିଷଦ ସଦସ୍ୟ ଭାବେ ମନୋନୀତ କରିଥିଲେ। ସେ ଲଳିତ କଳା ଏକାଡେମୀର ସଦସ୍ୟ ଓ ଅଖିଳ ଭାରତୀୟ ବିଶ୍ୱକର୍ମା ମହାସଂଘର ସଭାପତି ମଧ୍ୟ ଥିଲେ। ମହାପାତ୍ର ପାଇଥିବା ସମ୍ମାନ ଓ ପୁରସ୍କାର ତାଙ୍କର କଳା ଓ ସଂସ୍କୃତି କ୍ଷେତ୍ରରେ ଅବିରତ ପ୍ରତିବଦ୍ଧତା ଲାଗି ସାମାନ୍ୟ ସ୍ୱୀକୃତି ବୋଲି କୁହାଯାଇପାରେ। ତାଙ୍କର ଅସମୟ ବିୟୋଗ ରାଜ୍ୟର ଶିଳ୍ପୀକୁଳକୁ ବ୍ୟଥିତ କରିଛି।